ମନୋହର ସାଧୁ ପାଇଁ ପଦ୍ମ ବେଶ ତୋର ଏକମାତ୍ର ବେଶ ନାଉ ପୂର୍ଣ୍ଣ ରାତ୍ର ଘର ପଦ୍ମ ବେଶ ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ବା ଶନିବାର ଦିନ ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ ତାହାକୁ ପଦ୍ମ ବେଶ କୁହାଯାଏ ଅଧ୍ୟରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଦ୍ମ ବେଶ ଅନୁଷ୍ଠିତ ହୋଇଥାଏ ଏହି ବେଶରେ ବଡ଼ ସିଂହାର ହୋଇ ଦିଅଁ ପହୁଡ଼ ଯାଆନ୍ତି ଆଉ ତା ପରଦିନ ସକାଳୁ ଏହି ଦିବ୍ୟ ବେଶ ଦର୍ଶନ କରିଥାନ୍ତି ଜନସାଧାରଣ ବା ସାଧାରଣ ଭକ୍ତ ବର୍ଷକରେ କେବଳ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମ ବେଶରେ ହିଁ ପହୁଡ଼ ଯାଇଥାନ୍ତି କେତେକ ଗବେଷକଙ୍କ ମତରେ ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ ଛତା ମଠର ସନ୍ଥ ରଘୁବର ଦାସ ଶ୍ରୀଜୀଉମାନଙ୍କର ମୁଖପଦ୍ମ ସହିତ ପଦ୍ମ ପାଖୁଡ଼ା ବେତ ନିର୍ମିତ ଓ ସୋଲୋ ପଦ୍ମ ଖଚିତ ଏକ ତ୍ରିକୋଣର ଟାହିଆ ମଧ୍ୟ ଲାଗି କରାଯାଏ ଶ୍ରୀଭୁଜରେ ପଦ୍ମକଳିକା ଲାଗି ହୋଇଥାଏ ସେଥିରୁ ଝୁଲି ଦୁଇ ତିନି ଖଣ୍ଡ ହୋଇ ପଦ୍ମନାଡ଼ ଶ୍ରୀମୁଖ କମଳରୁ ନିମ୍ନକୁ ଲମ୍ବିଥାଏ ଯଥା ସ୍ଥାନରେ ଶୋଭା ପାଏ ପତ୍ର ରାଜି ଜଳାଶୟର ସୂଚନା ସହିତ ସିଂହାସନ ଉପରେ ଦୁଇପଟେ ଦେଖାଯାଆନ୍ତି ସନ୍ତରଣ ହଂସ କରରେ କର ପଲ୍ଲବ ହୃଦୟରେ ହୃଦ ପଦକ ଶ୍ରୀପୟର ମାଳା ଫୁଲ ଝୁମ୍ପା ଫୁଲର ଚିତା ମଧ୍ୟ ଭୂଷଣ ରୂପେ ତାଙ୍କୁ ଲାଗି କରାଯାଏ ମଠ ଦ୍ୱାରା ପ୍ରଦତ୍ତ ଭୋଗ ଦ୍ରବ୍ୟରେ କ୍ଷୀରି ଓମାଲୁ ରସଘରର ଚୁଲିରେ ପ୍ରସ୍ତୁତ ହୋଇ ଭୋଗ କରାଯାଏ ବଡ଼ସିଂହାରର ପଦ୍ମ ବେଶରେ ମହାପ୍ରଭୁ ସାରା ରାତି ରହିଥାନ୍ତି ମା ସୁଭଦ୍ରା ମଧ୍ୟ ପଦ୍ମ ବେଶରେ ଭୂଷିତ ହୋଇଥାନ୍ତି ସୋଲରେ ନିର୍ମିତ ଚାରିଗୋଟି ଅଂଶ ରତ୍ନସିଂହାସନ ମଣ୍ଡନ କରିଥାନ୍ତି ଶନିବାର କଳା ଘଡ଼ ଉପରେ ଧଳା ଶୋଲ ପଦ୍ମ ସୁନ୍ଦର ଦିଶିବା ପାଇଁ ବା ବୁଧବାର ସବୁଜ ରଙ୍ଗର ଘୋଡ଼ ଉପରେ ଧଳା ପଦ୍ମ ସୁନ୍ଦର ଦିଶିବ ବୋଲି ଘୋଡ଼ ଥାଉଥାଉ ବସନ୍ତ ପଞ୍ଚମୀରେ ଘୋଡ଼ ଶେଷ ହୋଇ ଜାମାବେଶ ହୋଇଥାନ୍ତି ଏହା ମାଘ ପଞ୍ଚମୀ ପୂର୍ବରୁ କରାଯାଇଥାଏ ଶୀତଦିନେ ପଦ୍ମଫୁଲ ମିଳୁନଥିବାରୁ ସୋଲ ତିଆରି ପଦ୍ମଫୁଲରେ ତିନିଶହ ବର୍ଷ ହେବ ପଦ୍ମବେଶ ହେଉଥିଲା ପଦ୍ମବେଶ ବିଷୟରେ ଭକ୍ତ ମନୋହର ଦାସଙ୍କ କିମ୍ବଦନ୍ତୀ ରହିଛି ତେବେ ଶୀତଦିନରେ ପଦ୍ମଫୁଲର ଅଭାବ ହେତୁ ମଠ ତରଫରୁ ସୋଲରେ ନିର୍ମିତ ପଦ୍ମ ଆଭୂଷଣରେ ଶ୍ରୀଜୀଉମାନେ ପଦ୍ମବେଶ ହୋଇଥାନ୍ତି ତେବେ ବର୍ତ୍ତମାନ ସମୟରେ ମଧ୍ୟ ଏମିତି ଜଣେ ଭକ୍ତ ଅଛନ୍ତି ଯେ କି ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ଆଣି ଲାଗି କରାଉଛନ୍ତି ମହାପ୍ରଭୁଙ୍କୁ ପଦ୍ମରେ ସଜେଇବାକୁ ଫୁଲ ବେତା ଧରି ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଧାଇଁ ଆସନ୍ତି ଚିନ୍ତାମଣି ଦାସ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବମୟ ସମ୍ପର୍କର ଡରି ଏତେ ମଜବୁତ ଯେ ବର୍ଷକ ଆଗରୁ ଏହି ଦିନକୁ ଚାହିଁ ରହିଥାନ୍ତି ସେ ଏହି ଅପୂର୍ବ ଦିନରେ ସେ ଫୁଲ ଆଣି ଆସିବା ବାଟରେ ମା ବାଟମଙ୍ଗଳାଙ୍କୁ ପଦ୍ମରେ ପ୍ରସ୍ତୁତ ମାଳ ସମର୍ପଣ କରିଥାନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ସେ ନିଜେ ମୁଣ୍ଡରେ ଫୁଲବେତା ମୁଣ୍ଡାଇ ଶ୍ରୀମନ୍ଦିରକୁ ଯାଇଥାନ୍ତି ଚିନ୍ତାମଣିଙ୍କ ଘର ଭୁବନେଶ୍ୱରର ଶାସ୍ତ୍ରୀ ନଗରରେ ସଂସ୍କୃତ ଶିକ୍ଷକ ଭାବେ ଦୁଇହଜାର ତେର ମସିହାରେ କ୍ୟାପିଟାଲ ହାଇସ୍କୁଲ୍ରୁ ଅବସର ନେଇଛନ୍ତି ତାଙ୍କ କହିବା ମୁତାବକ ଥରେ ଏକ ଖବରକାଗଜରୁ ସେ ଜାଣିବାକୁ ପାଇଲେ ଯେ ଶୀତଦିନରେ ପଦ୍ମଫୁଲ ଅଭାବରୁ মহাপ্রভুকে সোলোতিয়ারি পদ্মফু বেশ করা যায় এ খবর তা এতে ব্যথিত কলা যে সে শুপারে না কিভাবে গোটিয়ে দিন মহাপ্রভুকে সতেজ পদ্মফু বেশ করাই পে সে উদ্দেশ্য নেই আরম্ভ কলে অভিযান ধৌড়ি নিকটরে পাঁচটি পদ্মপোখরী লিজ সূত্রের নেই প্রত বর্ষ বড় বেতারে ফুল ধরি ভুবনেশ্বর ଶ୍ରୀକ୍ଷେତ୍ର ଆସିଥାନ୍ତି ବଡ଼ଦାଣ୍ଡରେ ପଦ୍ମଫୁଲ ବେତାକୁ ମୁଣ୍ଡେଇ ଯାଆନ୍ତି ପ୍ରତିବର୍ଷ ଏଥିପାଇଁ ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଆବେଦନ ବି କରିଥାନ୍ତି ସେ କାଳେ ମହାପ୍ରଭୁଙ୍କ ଇଚ୍ଛାକୁ ଅନୁଭବ କରିପାରିଥିଲେ ଏହାହିଁ ତାଙ୍କୁ ଦୁଇହଜାର ଏଗାର ମସିହାରୁ ଫୁଲ ଆଣିବାକୁ ପ୍ରେରିତ କରିଛି ସେ ଦୁଇହଜାର ଏଗାର ମସିହାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ହଜାରେ ଆଠ ପଦ୍ମପୁଷ୍ପ ଦୁଇହଜାର ବାର ମସିହାରେ ତିନି ହଜାର ଆଠ ପଦ୍ମପୁଷ୍ପ ପ୍ରଦାନ କରିଥିଲେ ଦୁଇହଜାର ତେର ମସିହାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ତିନି ହଜାର ଆଠ ପଦ୍ମପୁଷ୍ପ ଦେବା ସହିତ ମା ବିମଳାଙ୍କ ପାଇଁ ଶହେ ଆଠ ପଦ୍ମପୁଷ୍ପ ବାଟ ମଙ୍ଗଳାଙ୍କ ପାଇଁ ଚଉବନଟି ପଦ୍ମପୁଷ୍ପ କମଳାତ୍ମିକାଙ୍କ ପାଇଁ ଶହେ ଆଠ ପଦ୍ମପୁଷ୍ପ ଓ ପଦ୍ମାଳୟା ମହାଲକ୍ଷ୍ମୀଙ୍କ ପାଇଁ ଶହେ ଆଠ ପଦ୍ମପୁଷ୍ପ ପ୍ରଦାନ କରିଥିଲେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କ ବେଶ ନିମନ୍ତେ ସେ ପଦ୍ମଫୁଲ ପ୍ରଦାନ କରିବେ କିମ୍ବଦନ୍ତୀ କିମ୍ବଦନ୍ତୀ ଅନୁଯାୟୀ ଉତ୍କଳ ଠାରୁ ଶହ ଶହ ମାଇଲ ଦୂରରେ ଥିଲେ ଜଣେ ହିନ୍ଦୀ ଭାଷୀ ସାଧୁ ତାଙ୍କର ନାମ ଥିଲା ମନୋହର ଦାସ ଏକଦା ମହାତ୍ମା ମନୋହର ଦାସ শ্রী জগন্নাথ কু দর্শন করা উদ্দেশ্যের শ্রীক্ষেত্রকে আগমন করে তা প্রবল আকাঙ্ক্ষা লা পুরুষোত্তম শ্রী জগন্নাথক দর্শন দীর্ঘদিন পাঁদরে চাল চাল অনেক জঙ্গল পাড় নই রাস্তা অতিক্রম করে শারীরিক পীড়া সত্ত্বে সে অবিচলিত ভাবে আগেই চাল পথ মধ্যে রাত্রি হয়ে গেলে କୌଣସି ମନ୍ଦିର ମଠ ଆଶ୍ରମ କିମ୍ବା ବୃକ୍ଷ ତଳେ ବିଶ୍ରାମ ନିଅନ୍ତି ପଦ ବ୍ରଜରେ ଯାଉଥିବା ବେଳେ ସାଧୁଙ୍କୁ ଥରେ ଭୀଷଣ ଶୋଷ ହେଲା ପାଖରେ କୌଣସି ଗ୍ରାମ କିମ୍ବା ଜଳାଶୟ ନଥିଲା କିଛି ପଥ ଅତିକ୍ରମ କରିବା ପରେ ହଠାତ୍ ତାଙ୍କର ଦୃଷ୍ଟିଗଚର ହେଲା ଗୋଟିଏ ପୁଷ୍କରିଣୀ ମଧ୍ୟରେ ଅନେକ ପଦ୍ମଫୁଲ ଫୁଟିଛି ସେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କାରଣ ଶୀତ ଦିନରେ ପଦ୍ମଫୁଲ ଫୁଟିବା ସମ୍ଭବ ନୁହେଁ ସେ ମନେ ମନେ ଜଗନ୍ନାଥଙ୍କୁ ସୁମରଣା କରି ପାଣି ପିଇ ପ୍ରଭୁଙ୍କ ନିମନ୍ତେ ପୁଷ୍କରିଣୀରେ ଫୁଟିଥିବା ପଦ୍ମପୁଷ୍ପକୁ ତୋଳି ନିକଟରେ ଥିବା ଏକ ମଇଳା ଗାମୁଛାରେ ନେଇଥିଲେ ମାଘ ମାସ ଅମାବାସ୍ୟା ଦିନ ସେ ଶ୍ରୀମନ୍ଦିରରେ ପହଞ୍ଚି ପଦ୍ମଫୁଲ ଗୁଡ଼ିକ ଶ୍ରୀଜୀଉମାନଙ୍କ ଚରଣା ବିନ୍ଦରେ ଲାଗି କରିବା ପାଇଁ ଅନୁରୋଧ କଲେ ମଇଳା ଗାମୁଛାରେ শুষ্ক পদ্ম ফুলকু দেখি পণ্ডা এ ঠাকুৰক লাগি হৈ পাৰিব নাহি তিৰস্কাৰ কলে এঘটনাৰে ভক্ত মনোহৰ দুখ আৰু অপমানৰে মিয়মাণ হৈ তলে পি ফুল চব গ্ৰীমি পলাই আছিল বড়া মঠ নিকটৰে জগন্নাথ স্মৰণ কৰি মূৰ্চিত হৈ পঢ়িলে সেইদিন জগন্নাথ মহভু ସ୍ୱପ୍ନା ଦେଶରେ ଗଜପତି ମହାରାଜାଙ୍କୁ କହିଲେ ମନୋହର ଆଣିଥିବା ପଦ୍ମପୁଷ୍ପରେ ହିଁ ଆଜି ମୋର ବଡ଼ସିଂହାର ବେଶ ହେବ ପଦ୍ମ ଚାଉଳରେ କ୍ଷୀରି ଭୋଗ କରି ସେହି ସାଧୁଙ୍କୁ ସେବନ କରାଇ ତାଙ୍କର ଜୀବନ ରକ୍ଷା କର ଭକ୍ତ ପ୍ରବର ସାଧୁ ମନୋହର ଦାସଙ୍କ ଶ୍ରୀଜଗନ୍ନାଥଙ୍କୁ ପଦ୍ମପୁଷ୍ପ ପ୍ରଦାନର କିମ୍ବଦନ୍ତୀମୂଳକ ଆଖ୍ୟାନ ଅନୁକ୍ରମେ ମାଘ ମାସରେ ଏହି ବେଶରେ ଜଗନ୍ନାଥ ମହାପ୍ରଭୁ ସୋଲରେ ନିର୍ମିତ ପଦ୍ମପୁଷ୍ପ ପରିହିତ ହୋଇଥାନ୍ତି ଭାରି ବିଚିତ୍ର ଆମ କାଳିଆ ସାନ୍ତଙ୍କର ଲୀଳା ଭକ୍ତ ଦ୍ୱାରା ଅର୍ପିତ ଖୁଦକଣିକାଟିକୁ ବି ଗ୍ରହଣ କରିନିଅନ୍ତି ସେ ଭାବରେ ଯିଏ ଯାହା ଦେଇଛି ସବୁ ସେ ମହା ଆନନ୍ଦରେ ଗ୍ରହଣ କରିଛନ୍ତି ସେହି ପରମ କାରୁଣିକ ସଚିଦାନନ୍ଦ ଭଗବାନଙ୍କ ମହିମା ଜାଣିବା ପାଇଁ ଶିବ ବିରଞ୍ଚି ଓ ନାରଦ ଯାହାର ଦ୍ୱାରଦେଶରେ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ପାଦବନ୍ଦନା କରୁଥାନ୍ତି ତଥାପି କଳ୍ପକଳ୍ପ ବିତି ଯାଇଥିଲେ ମଧ୍ୟ ତାଙ୍କର ସ୍ୱରୂପକୁ ଥାଭ କରିପାରି ନାହାନ୍ତି ଏଛଡ଼ ମନୁଷ୍ୟ ତାଙ୍କର କଥା କ'ଣ ବା ଜାଣିପାରିବ ସର୍ବରହସ୍ୟ ପୁରୁଷ ତମସ୍ୟ ଦେବେ ନ ଜାନାତି କୃତଃ ମନୁଷ୍ୟ ଏଣୁ ଏହି ରହସ୍ୟକୁ ପୁରାଣରୁ ଖୋଜି ବାହାର କରିବା ନିରର୍ଥକ ସେ ହେଉଛନ୍ତି ଏ ଦେଶର ଆଧ୍ୟାତ୍ମିକ ଜନମାନସର ସର୍ବଶେଷ ଉଦ୍ବର୍ତ୍ତନ ଜଗନ୍ନାଥଙ୍କୁ ଅନ୍ୟମାନଙ୍କ ପରି କୌଣସି ଶାସ୍ତ୍ର ପୁରାଣ ଜନ୍ମ ଦେଇନାହିଁ ସ୍ୱୀକାର କରିବା ପାଇଁ ଦୁଃସାହସ କରିନାହିଁ ସେ ହେଉଛନ୍ତି ଲୋକର ଦେବତା ଜନମାନସର ଅପୂର୍ବ ଅଲୌକିକ ପ୍ରତିରୂପ ନୌମୀ ଦେବ ଜଗନ୍ନାଥ ସଚିଦାନନ୍ଦ ବିଗ୍ରହ ଯେ ନିତ୍ୟ ରମତେ ନୀଳାଚଳେ ତେଇ ବ୍ରହ୍ମଧାମି ବ୍ରହ୍ମଧାମ ଶ୍ରୀକ୍ଷେତ୍ରର ମହନୀୟତା ହେଉଛି ଏହି ପାବନ ନୀଳାଚଳ ଧାମର ନାମ ପୁରୁଷୋତ୍ତମ ଏବଂ କ୍ଷେତ୍ରାଧୀଶ୍ୱର ମଧ୍ୟ ପୁରୁଷୋତ୍ତମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ହିଁ ଅଖିଳ ଭାରତର ସ୍ୱାମୀ ଆର୍ଯ୍ୟ ବେଦାନ୍ତି ଶୈବ ବୈଷ୍ଣବ ସଭିଏ ତାଙ୍କରି ଭିତରେ ଆପଣା ଆପଣା ଇଷ୍ଟଙ୍କୁ ଦର୍ଶନ କରିଛନ୍ତି ଅର୍ଥ ତାଙ୍କ ନାମ ରୂପ ଲୀଳା ଓ ଧାମର ରହସ୍ୟ ଭେଦ କରିବାକୁ ସମର୍ଥ ହୋଇପାରି ନାହାନ୍ତି ଜଗତର ନାଥ ହୋଇଥିବାରୁ ଜଗତବାସୀଙ୍କୁ ଏକ ସାମ୍ୟ ଦୃଷ୍ଟିରେ ଦେଖୁଥାନ୍ତି ତେଣୁ ଭୃଗୁ ଗୀତାରେ କୁହାଯାଇଛି ସମାହ ସର୍ବଭୂତସୁ ଏଣୁ ତାହାଙ୍କୁ ଜାଣିବା ବା ବର୍ଣ୍ଣନା କରିବା ସମ୍ଭବ ନୁହେଁ ବେଦାନ୍ତ ଶାସ୍ତ୍ର ଯାହାଙ୍କୁ କହିଛି ନେତି ନେତି ଆର୍ଯ୍ୟ ଓ ଅନାର୍ଯ୍ୟ ମାନଙ୍କ ରାଜା ଇନ୍ଦ୍ରଦ୍ୟୁମ୍ନ ଶବରଶ୍ରେଷ୍ଠ ବିଶ୍ୱାବଶୁ ଓ ପ୍ରମୁଖ ବ୍ରାହ୍ମଣ ବିଦ୍ୟାପତି ତାଙ୍କ ସେବାର ଗୋଟିଏ ଗୋଟିଏ ଅଙ୍ଗ ସେହିପରି ଶଙ୍କରାଚାର୍ଯ୍ୟଙ୍କ ସ୍ମୃତି ଚୈତନ୍ୟଙ୍କ ଭକ୍ତି শালবেগ সঙ্গীত ও দাসিয়া বাউরির অধিকার তাঁক সৃষ্টির অনবদ্য অবদান বিশ্বাবশু শবর দ্বারা পূজিত নীলমাধব উভান হয়ে পরিশেষে দারুব্রহ্ম ভাব আসি চতুর্ধামূর্তি রূপরে প্রতিষ্ঠিত হয়ে রাজা ইন্দ্রদিম্নঙ্ দ্বারা শ্রীক্ষেত্রে বিদ্যমান হলে তেণুকরি শ্রীজগন্নাথ বৌদ্ধ কি জৈন সম্প্ৰদায়ৰ দেৱতা বুলি কোৱা যায় পাৰিব নাহি বৰং সেই হেঁহি সৰ্ব ধৰ্মৰ স্বামী তাকেৰে একাধাৰৰে বৈষ্ণৱ মানৰ বিষ্ণু বৌদ্ধমানক বুদ্ধ জৈন মানৰ জ্বৰ সবৰমানক পতিত পাৱন সবু ধৰ্মৰ ভক্ত আ উপাসনা কৰি କରୁଛନ୍ତି ଶ୍ରୀଜଗନ୍ନାଥ ଚେତନା ଅତି ବ୍ୟାପକ ଓ ଉଦାର କୌଣସି ଗୋଟିଏ ଜାତି ଓ ସମ୍ପ୍ରଦାୟରେ ସେ ଆବଦ୍ଧ ନୁହନ୍ତି ଜଗତର ନାଥ ହୋଇଥିବାରୁ ଜଗତବାସୀଙ୍କୁ ଏକ ସାମ୍ୟ ଦୃଷ୍ଟିରେ ଦେଖୁଥାନ୍ତି ମୁଖ କମଳରେ ନେତ୍ର କମଳ କମଳର ପରେ କମଳର ଚୂଳ କମଳ ହୃଦୟ କମଳ ମାଳ କର କମଳ ପୟର କମଳ ସହସ୍ର କମଳୁ ଚହଟେ ହସ କମଳ ବନେଇକି ଖେଳୁଛି ହଂସ ତେବେ ପବିତ୍ର ମାଘ ମାସରେ ଶ୍ରୀଜୀଉମାନଙ୍କର ଅତି ଦିବ୍ୟ ଦୁର୍ଲଭ ପଦ୍ମବେଶ ବା ପଦ୍ମମୁଖ ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଆଳତିର ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ